ପୂଜ୍ୟ ଲୋକମାନେ ଯେଉଁମାନେ ଦେଶ ଗଢ଼ିଛନ୍ତି, ଯେଉଁମାନେ କଳିଙ୍ଗ ଷ୍ଟାଡିୟମ କରିଛନ୍ତି, ଯେଉଁମାନେ ଭୁବନେଶ୍ୱର ଗଢ଼ିଛନ୍ତି, ସେ ନେତାମାନେ ଅଛନ୍ତି, ତାଙ୍କୁ ଗୋଟେ ନିମନ୍ତ୍ରଣ ପତ୍ର ଦେବନି? ପର୍ସନାଲ ପ୍ରପର୍ଟି କି ତମର? ତମ ଘର ପଇସା ସେ? ଏ ଓଡ଼ିଶା ଜନସାଧାରଣ ପଇସା ହଉଛି ଅଭିନନ୍ଦନ। ଓଡ଼ିଶାର ନାଁ ବଢୁଛି, କ୍ରୀଡ଼ାବିତ ସୃଷ୍ଟି ହଉଛନ୍ତି, ଖୁବ ଭଲ ହଉଛି, ମୁଁ ଅଭିନନ୍ଦନ। କିନ୍ତୁ ସମ୍ମତି ଟିକେ ସମ୍ମାନ ଦିଅ, ଘୋଳ ହୁଅନି। ସବୁବେଳେ କୋଳି ମଞ୍ଜି ପୋତିନ ତମେ ଥିବ, ତମର ବି ଆମରି ଭଳିଆ ଅବସ୍ଥା ହବ, ସମୟ ଆସିବ। ତମେ ଯଦି ଅନ୍ୟକୁ ନ ପଚାରିବ ତମକୁ କାହିଁକି ପଚାରିବେ? ତେଣୁ ଟିକେ ପଚରା ଉଚରା କର, ସମସ୍ତଙ୍କୁ ସୁଯୋଗ ଦିଅ। ଏଟା ସର୍ବଦଳ ଡାକିଲ, ସମସ୍ତେ କହିଲେ ୱେଲକମ୍। ତାପରେ ତମେ କାହାକୁ ନିମନ୍ତ୍ରଣ କରିଛ? କାହାକୁ ଦେଇଛ? କୋଉଠି ଦେଇଛ? ମୁଁ ତ ଗୋଟେ କ୍ରୀଡ଼ା ମନ୍ତ୍ରୀ, ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ। କଳିଙ୍ଗ ଷ୍ଟାଡିୟମ କରିଛୁ ଆମେ ତ ଖଣ୍ଡେ ନିମନ୍ତ୍ରଣ ଏପର୍ଯ୍ୟନ୍ତ ପାଇନୁ। ନ ପାଇଲେ ବି ଆମେ ଟିଭିରେ ଦେଖିବୁ, ଆମେ ଅଭିନନ୍ଦନ ଜଣାଉଛୁ। ଓଡ଼ିଶାର କ୍ରେଡିଟ୍ ବଢୁଛି, ଓଡ଼ିଶାର ମାନ ବଢୁଛି, ହକିର ମାନ ବଢୁଛି, ଆହୁରି ବଢୁ। ଆମେ ଈଶ୍ୱରଙ୍କୁ ଡାକୁଛୁ।